ରାୟଗଡ଼ର ଅଧିଷ୍ଠାତୀ ଦେବୀ ମା' ମଝି ଘରିଆଣୀ ମା'ଙ୍କ ଦାନ ହୁଣ୍ଡି ଆଜି କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି ଦୀର୍ଘ ଚାରି ମାସ ପରେ ଆଜି ଏହି ହୁଣ୍ଡିଗୁଡ଼ିକ ଖୋଲାଯାଇଛି ଗଣତି କାର୍ଯ୍ୟରେ ମନ୍ଦିର ଟ୍ରଷ୍ଟର ସଭ୍ୟଙ୍କ ସହ ଭେଙ୍କଟେଶ୍ୱର ମନ୍ଦିର ଓ ସାଇ ମନ୍ଦିରର ସଭ୍ୟମାନେ ସହଯୋଗ କରୁଛନ୍ତି ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ସୁନା ବାହାରିଛି ଏହି ଗଣତି ପ୍ରାୟ ଆଜି ରାତ୍ର ପର୍ଯ୍ୟନ୍ତ ଚାଲିବ ଗତ ମାର୍ଚ୍ଚ ମାସରେ ମାଙ୍କ ହୁଣ୍ଡି ଖୋଲାଯାଇଥିଲା ସେହି ସମୟରେ ହୁଣ୍ଡିରୁ ଅଣାନବେ ଲକ୍ଷ ବାସ୍ତୁରି ହଜାର ଦୁଇଶହ ପଚିଶ ଟଙ୍କା ସୁନା ଗ୍ରାମ ରୂପା ଦୁଇ କେଜି ତିନିଶହ ଗ୍ରାମ ବିଦେଶୀ ନୋଟ୍ ପଞ୍ଚଷଠି ଗୋଟି ପୁରୁଣା ଅଚଳ ଦୁଇହଜାର ଟଙ୍କା ତିନି ଗୋଟି ଅଚଳ ପାଞ୍ଚଶହ ଟଙ୍କା ଛଅ ଗୋଟି ବାହାରିଥିଲା ଏହି ଟଙ୍କା ଓ ଅଳଙ୍କାରକୁ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଦେଇଥାନ୍ତି ଆଜିର ସମସ୍ତ ଟଙ୍କା ଓ ଅଳଙ୍କାର ୟୁନିଅନ୍ ବ୍ୟାଙ୍କରେ ଜମା କରାଯିବ ତେବେ ଗତଥରଠାରୁ ଆହୁରି ଅଧିକ ଦାନ ମିଳିବା ଆଶା ରଖିଛନ୍ତି ମନ୍ଦିର ଟ୍ରଷ୍ଟ ବ୍ୟୁରୋ ରିପୋର୍ଟ ଟିଭି ଫାଇଭ୍ ଓଡ଼ିଆ